ତମେ ମତେ କହିଲ ମୁଇଁ ହେତାକେ ଆଣିକିରି ବାଧ୍ୟ ହେମି, ତାପରେ ତମେ ବୋଲି ଦେବ ହେତାକି ହେଲା, ହେତାକେ ଭୁର୍ତାସି ହେତାକେ ବାବୁ ଚାଲରେ ବୋଲି ଯ ହେତାଲ ଯୋ ବୋଲି ଆମ ଜିଲ୍ଲା ଯୋ ହବ ସେ ହେତାକେ ମୋର ଡିଜି ଅଫିସ କେ ଗଲାନ ଲେଟର ବିଲେ କେନ୍ତି ପରେ ନେଇକିରି ଆନବ ତମେ ନେଇକିରି ଆସବ ଯେ ମତେ କାଁ ଲାଗବ ବୋଲେ ଡିଜି ଅଫିସ କେ ଗଲାନ ବେଲେ ଲେଟର ଆମେ ମିଟିଂ ବସ୍ତା ବାନ୍ଧିଲୁ ନ ହେଲା ନାଇଁ ନାଇଁ ଏନ୍ତା ଦେଖ ପ୍ରୋବ୍ଲେମ ଦଉଛ ଯେ ତମ ତମ ଲେଖରେ ମୁଁ ଜୀବନ ଦେବ ଯେ ଆସିଥିଲା ସେ ମହାଶୟ ଆଇବା ତୋର କଲେ ଯେ ତମ ଅଛି ମୋର ନେଇ ଅପେକ୍ଷା କର ଟାଇମ ବାର ଦେଇ ଆମେ ଛକା ମାରସି ତାର କାମ ତ ସେ କରିଦେଲା ତାର କାମ ଛାପିକି ତମକେ ବିଲମ୍ବ କରିଦେଲା ତମେ ଥିଲ ଯେ କେତେ ସୁବିଧା ହଉଥିଲା ତମର ଭିତରୁ କିଏ ଗୋଟେ ଲେଖିକିରି ଦେଇଛି।